ବିଜେଡି ସରକାରଙ୍କ ଏକଛତ୍ରବାଦ କାର୍ଯ୍ୟ ଉପରେ ଅଦାଲତୀ ଛାଟ। ଭୋଟ ହାତେଇବା ପାଇଁ ହୋଇଥିବା ବିଜେଡି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। କାଠଗଡ଼ାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା, ଗ୍ରାମସଭା ଓ ଜନପ୍ରତିନିଧିଙ୍କ ବିନା ମଞ୍ଜୁରିରେ ଦିଆଯାଇପାରିବନି କାର୍ଯ୍ୟାଦେଶ। ସାଧାରଣ ନିର୍ବାଚନକୁ ଆଉ ମାସ କେଇଟା ବାକି। 2019 ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର ଆଣିଥିଲେ ଆମ ଗାଁ ଆମ ବିକାଶ ଯୋଜନା, ତା ବଦଳରେ 24 ପାଇଁ ଆଣିଲେ ଆମ ଓଡ଼ିଶା ନବୀନ ଓଡ଼ିଶା। ଏହି ଯୋଜନାରେ ପ୍ରତି ପଞ୍ଚାୟତକୁ ଦିଆଯିବ 50 ଲକ୍ଷ ଟଙ୍କା। ବିନା ଗ୍ରାମସଭା, ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କ ବିନା ସମ୍ମତିରେ ବାବୁ ବାଣ୍ଟିବେ ଟଙ୍କା। ଏଥିରେ ବିଜେଡି କର୍ମୀ ନୁହେଁ, କର୍ମଚାରୀ ହେବେ ମୁଖ୍ୟ କାର୍ପଟଦାର। ଟଙ୍କା ବାଣ୍ଟିବେ କର୍ମଚାରୀ, ବିଡିଓଙ୍କ ଠାରୁ ନେଇ ଜିଲ୍ଲାପାଳଙ୍କ ଯାଏଁ ସମସ୍ତେ ଯୋଜନାର ସମୀକ୍ଷା କରିବେ। ଏହାର ଅର୍ଥ ସବୁକିଛି ପ୍ରଶାସନିକ କଳ ହାତରେ ଛାଡ଼ି ଦଳୀୟ କଣ୍ଟ୍ରୋଲ ରଖିବାକୁ ପ୍ରୟାସ କରାଯାଇଥିଲା। ଭୋଟରଙ୍କୁ ପ୍ରଭାବିତ କରିବାକୁ, ଭୋଟ ହାତେଇବାକୁ ବିଜେଡିର ଏହି ନିର୍ବାଚନୀ କୌଶଳକୁ ଏବେ ଲାଗିଛି ଅଦାଲତୀ ଝଟକା। ସେ ଯେଉଁ କାମଗୁଡ଼ାକ ସେମାନେ କରାଇବା ପାଇଁ ଚାହୁଁଛନ୍ତି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ସରକାରୀ ଅଫିସରମାନଙ୍କ ଜରିଆରେ କରେଇ ସେଥିରୁ 30-40% ପିସି ନେବେ ଏବଂ ନିର୍ବାଚିତ ସରପଞ୍ଚ ୱାର୍ଡ ମେମ୍ବର ଏମାନଙ୍କର କିଛି ଭୂମିକା ରହିବ ନାହିଁ, ସେମାନେ ହେଉଛନ୍ତି ଗୌଣ। ଗଣତନ୍ତ୍ରକୁ ତୃଣମୂଳ ସ୍ତରରେ ହତ୍ୟା କରିସାରିଲେଣି। ଆମେ ସରପଞ୍ଚମାନେ ଆମମାନଙ୍କର ହକ୍କୁ କିଭଳି ଭାବରେ ସାବ୍ୟସ୍ତ କରିବା ଏବଂ ଜନସାଧାରଣଙ୍କ ହକ୍କୁ ମଧ୍ୟ ସାବ୍ୟସ୍ତ କରିବା, ଯେ ତୁମେ ଜନସାଧାରଣ ଦେବେ ପ୍ରୋଜେକ୍ଟ ଦେବେ ଏବଂ ସେ ପ୍ରୋଜେକ୍ଟ ଲୋକଙ୍କ ଦ୍ୱାରା ଯିବ, ପଲ୍ଲୀସଭା ହେବ, ଗ୍ରାମସଭା ହେବ ଏବଂ ଗ୍ରାମସଭାରୁ ଏ ପ୍ରୋଜେକ୍ଟ ପାସ୍ ହେବାକୁ ଯିବ, ବିଡ଼ିଓ ପାଖକୁ ଯିବ ଏବଂ ଆପଣଙ୍କର କଲେକ୍ଟର ଏହାକୁ ପାସ୍ କରିବେ। ତେଣୁ ଏହାର ବ୍ୟତିକ୍ରମ ହେଉଥିବାରୁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛୁ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 4,000 କୋଟି ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ବଡ଼ କଥା ହେଲା, ଏହାର ଏକ ବଡ଼ ଅଂଶ ପିସି କାରବାର ଓ ଦଳୀୟ ପ୍ରଚାରରେ ଖର୍ଚ୍ଚ କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ଏହି ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଗ୍ରାମସଭା ଓ ଗ୍ରାମପଞ୍ଚାୟତ ଅନୁମୋଦନରେ ହିଁ ପ୍ରକଳ୍ପ ଚୟନ କରାଯିବ, ଯୋଜନାରେ ଅର୍ଥ ମଞ୍ଜୁର ହେବ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଦେଖନ୍ତୁ, ସେମାନେ ମନ ଇଚ୍ଛା କଲେକ୍ଟର ବିଡ଼ିଓ ଫିଡ଼ିଓକୁ ଧରି ଧରାଇକିରି, ଆଉ ତାଙ୍କର ଯେଉଁମାନେ ଅଛନ୍ତି ବିଜେଡ଼ିର ନେତା, ଯିଏ ସେଠି ଆପଣଙ୍କର ନଥାଇପାରନ୍ତି, ଏମ୍ଏଲ୍ଏ ନଥାନ୍ତୁ, ତାଙ୍କ ମତଲବ କିଛି ନାହିଁ, ସେଇମାନେ କେତେଜଣ ମିଶିକିରି ଆଜି ବିଭିନ୍ନ ପ୍ରକାରର ମାନେ ପ୍ରୋଜେକ୍ଟ ଗୁଡ଼ାକ ଦେଇଛନ୍ତି ଯେଉଁଟା ତାଙ୍କୁ ସୁଅ ହେଉଛି। ସେଭଳିଆ ପ୍ରୋଜେକ୍ଟ ଦେବା ଦ୍ୱାରା ଆଜି ସ୍ଥଳସ୍ତରରେ ବହୁତ ଅଶାନ୍ତି ସୃଷ୍ଟି ହୋଇଛି। ନିର୍ବାଚନକୁ ଆଖି ଆଗରେ ରଖିକି ଏଭଳି ସବୁ ଯୋଜନା ରାଜ୍ୟ ସରକାର କରିଥାନ୍ତି, କେନ୍ଦ୍ର ସରକାର ବି କରିଥାନ୍ତି, କିନ୍ତୁ ଏଭଳି ଯୋଜନା ମୁଁ ଭାବୁଛି ସମ୍ବିଧାନ ବିରୋଧୀ। ଅତଏବ ଯଥାର୍ଥରେ ମାନ୍ୟବର ହାଇକୋର୍ଟ ନୋଟିସ୍ ଇସ୍ୟୁ କରିଛନ୍ତି ସରକାରଙ୍କୁ ଶୁଣିବା ପାଇଁ, ଏବଂ ଏ ଯୋଜନା ନାକଚ ହୋଇଯିବା ଯଥେଷ୍ଟ ସମ୍ଭାବନା ଅଛି। ଆମେ କ'ଣ କହିବୁ ଭାଇ, ଆମର କିଛି କହିବାର ନାହିଁ, ଏଇଟା କୋର୍ଟ ସବ୍ଜୁଡିସ୍ ଅଛି, କୋର୍ଟ କ'ଣ ରାୟ ଦେବ ସେ ଅନୁସାରେ ହେବ। ମାମଲାରେ ଓଡ଼ିଶା ସରକାରଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି 27 ସେପ୍ଟେମ୍ବର ହେବ। ଜଳେଶ୍ୱରରୁ ଗୋପବନ୍ଧୁ ସାହୁ, କଟକରୁ ଇମ୍ରାନ ଖାନଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ, ଅର୍ଗସ୍ ନ୍ୟୁଜ୍।